ହ୍ୟାଲୋ ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଆଜିର ବିଷୟରେ ଆମେ ଜାଣିବା ନା ସମୟର ସଦୁପଯୋଗ କେମିତି କରିବା। ଏକଦା ଏକ ଗାଁରେ ଦୁଇ ଜଣ ଶ୍ରମିକ ରହୁଥିଲେ, କାଳିଆ ଏବଂ ବଳିଆ। ଉଭୟଙ୍କ ପାଖରେ ସମାନ ପରିମାଣର ଜମି ଥିଲା। ବର୍ଷା ଋତୁ ଆସିବା ପୂର୍ବରୁ କାଳିଆ ସବୁବେଳେ ତତ୍ପର ଥାଏ। ସେ ଖରାବେଳେ ମଧ୍ୟ ପରିଶ୍ରମ କରି ନିଜ ବିଲକୁ ହଳ କରି ସଜାଡ଼ି ରଖିଥିଲା ଏବଂ ସଠିକ୍ ସମୟରେ ବିହନ ବୁଣିଥିଲା। ସେ ଭାବୁଥିଲା, ସମୟ ଥାଉ ଥାଉ କାମ ସାରିଦେବା ଭଲ, ନଚେତ୍ ପରେ ପଶ୍ଚାତାପ କରିବାକୁ ପଡ଼ିବ। ଅନ୍ୟପଟେ ବଳିଆ ଥିଲା ଜଣେ ଅଳସୁଆ। ସେ ସବୁବେଳେ କହୁଥିଲା, "ଆରେ, ବର୍ଷା ଆସିବାକୁ ତ ଅନେକ ଦିନ ଅଛି, କାଲି କରିବି, ପଅରିଦିନ କରିବି।" ସେ ସମୟକୁ ଅତି ସାଧାରଣ ଭାବେ ଗ୍ରହଣ କରି ତାସ ଖେଳି ଓ ଶୋଇ ରହି ଦିନ କାଟୁଥିଲା। ଦିନେ ହଠାତ୍ ପ୍ରବଳ ବର୍ଷା ଆରମ୍ଭ ହୋଇଗଲା। କାଳିଆର ବିଲରେ ଧାନ ଗଛ ହସୁଥିଲା, କାରଣ ସେ ସମୟ ଅନୁସାରେ କାମ ସାରିଥିଲା। କିନ୍ତୁ ବଳିଆର ବିଲ ପଡ଼ିଆ ପଡ଼ିଥିଲା। ବର୍ଷା ଯୋଗୁଁ ସେ ଆଉ କାଦୁଅରେ ହଳ କରିପାରିଲା ନାହିଁ। ଫଳସ୍ୱରୂପ ସେହି ବର୍ଷ କାଳିଆ ଉଚିତ ଅମଳ ପାଇ ଖୁସିରେ ରହିଲା, କିନ୍ତୁ ବଳିଆର ପରିବାର ଭୋକ ଉପାସରେ ଦିନ କାଟିଲେ। ବଳିଆ ବୁଝିପାରିଲା ଯେ ସେ ସମୟକୁ ନଷ୍ଟ କରୁଥିଲା, କିନ୍ତୁ ସମୟ ତାକୁ ନଷ୍ଟ କରିଦେଲା। ଆମେ ଏଥିରୁ ଶିକ୍ଷା କ'ଣ ପାଇଲେ ନା, ସମୟ ଠିକ୍ କାନ୍ଥ ଘଣ୍ଟାର ପେଣ୍ଡୁଲମ୍ ଭଳି, ଯାହା ଥରେ ଚାଲିଗଲେ ଆଉ ଫେରେ ନାହିଁ। ଆଜିର କାମ ଆଜି କଲେ ହିଁ ଭବିଷ୍ୟତ ସୁରକ୍ଷିତ ରହେ।